ହ୍ୟାଲୋ, ହାଏ, ନମସ୍କାର। ମୁଁ ସମୀର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ସକାଳୁ ରେଡ଼ି ହେଇକି ବାହାରି ଯାଇଥିଲୁ, ମା ଗାଁକୁ ଯିବାର ଥିଲା। ଆମ ଘରଠୁ ବରମୁଣ୍ଡା ବସଷ୍ଟାଣ୍ଡ ହେଉଛି 3 କିଲୋମିଟର। ମାଆଙ୍କୁ ଗାଡ଼ିରେ ଧରି ବାହାରିକି ଆସିଥିଲି। ବର୍ଷା ଝିପଝିପି ହେଉଛି, କାହିଁକିନା ଆମ ବସ୍ ଟାଇମ୍ ବି ହେଇଯାଉଛି। ଆମ ଗାଁ ପଟୁ ଗୋଟେ ବସ୍ ଯାଏ 10ଟା 15ରେ, ଗୋପୀନାଥ। ଆମେ ବର୍ତ୍ତମାନ ବରମୁଣ୍ଡା ପାଖାପାଖି ପଳେଇ ଆସିଲୁଣୁ। 2 ଦିନ ହେବ ଲଗାତାର ବର୍ଷା ଚାଲିଛି ଭୁବନେଶ୍ୱରରେ। ମୌସମ ବି ବଢ଼ିଆ ଅଛି ଗାଡ଼ି ଚଲାଇବା ପାଇଁ। ଖରା ନାହିଁ ସେତେ, ଭଲ ପାଗ ଦେଇଛି। ଆମେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ବାହାରେ। ଏଇଠି ଅଛି ତା ଗେଟ୍ଟା, ମେନ୍ ଗେଟ୍ଟା, ଯେଉଁଠି ଏଣ୍ଟ୍ରି ହେଉଛି ସବୁ ବସ୍। ଏଇଟା ହେଉଛି ବରମୁଣ୍ଡା ଫ୍ଲାଏଓଭର। ଏପଟେ ପଟେ, ବାଁ ପଟେ ବସ୍ ସବୁ ଏଣ୍ଟ୍ରି ହୁଏ ଏଇପଟେ। ଆଉ ଲୋକମାନଙ୍କୁ ଏପଟେ ଏଣ୍ଟ୍ରି ନାହିଁ। ଲୋକମାନଙ୍କ ଏଣ୍ଟ୍ରି ହେଉଛି ଏଇପଟ ଗେଟ୍ରେ, 3 ନମ୍ବର ଗେଟ୍। ଯେଉଁମାନେ ବସ୍ରେ ବସିକି ଯିବାକୁ ଚାହୁଁଛନ୍ତି ବସଷ୍ଟାଣ୍ଡରେ, ଏ 3 ନମ୍ବର ଗେଟ୍ରେ ହିଁ ଏଣ୍ଟ୍ରି ହୁଏ ତାଙ୍କରି। ଅଟୋବାଲା, କାର୍ବାଲା ସବୁ ଏଇପଟେ ହିଁ ଆସନ୍ତି ବସଷ୍ଟାଣ୍ଡକୁ। ଭୁବନେଶ୍ୱରରେ ବୁଲିବାକୁ ଭଲ ଲାଗେ, କାହିଁକିନା ସବୁଆଡ଼େ କ୍ଲିନ୍ ଥାଏ। ସେଥିପାଇଁ ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଭୁବନେଶ୍ୱର। ବହୁତ ସଫା ଆଉ ସୁନ୍ଦର ଦେଖାଯାଏ। ଇଏ ବି ଫିର୍ ବି ବସଷ୍ଟାଣ୍ଡ ସବୁବେଳେ ସଫା ରୁହେ। ଆମେ ପହଞ୍ଚି ଯାଇଛୁ ଏବେ। ଇଏ ଦେଖନ୍ତୁ, ବସଷ୍ଟାଣ୍ଡ ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଇଟା ହେଉଛି ତା ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଏଇଠି ମୁଁ ଗାଡ଼ି ପାର୍କ କରିଦେଲି। ଗାଡ଼ି ପାର୍କ କରିଦେଇକି ସେଇଠି ମାଆଙ୍କୁ ଛାଡ଼ିକି ଆସିଛି। ବର୍ତ୍ତମାନ ସେଠିକି ଯିବି, ଭିତରକୁ ଯିବା ବସଷ୍ଟାଣ୍ଡ ଭିତରକୁ। ଗାଡ଼ି ପାର୍କ କରିବାକୁ ଯାଇଥିଲି, ସେଥିପାଇଁ ମାଆଙ୍କୁ ଏଠି ଛିଡ଼ା କରିଦେଇକି ଯାଇଥିଲି। ମା ଏଠି ଛିଡ଼ା ହେଇଛନ୍ତି। ଯିବା ଏବେ ଭିତରକୁ ଆଉ ଦେଖିବା ଆମ ବସ୍ ଆସିଛି ନା ନାହିଁ। ବସ୍ ଆସିଥିବ ହେଲେ ମାଆଙ୍କୁ ବସେଇଦେବି। ଏଠି ଦେଖନ୍ତୁ, ଭୁବନେଶ୍ୱର ବସଷ୍ଟାଣ୍ଡ ଭିତର, ବରମୁଣ୍ଡା bus stand neat and clean, ବହୁତ ସଫା ସୁନ୍ଦର ଦେଖାଯାଉଛି। ବହୁତ ଭଲ ଲାଗୁଛି। ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି ଭୁବନେଶ୍ୱର ବସଷ୍ଟାଣ୍ଡର, ବରମୁଣ୍ଡା ବସଷ୍ଟାଣ୍ଡର। ଆମକୁ ତଳକୁ ଯିବାକୁ ପଡ଼ିବ, କାହିଁକିନା ତଳେ ସବୁ ଗ୍ରାଉଣ୍ଡ ଫ୍ଲୋରରେ ହିଁ ବସ୍ ଲାଗେ। ସେଠି ବସିବା ସୁବିଧା ଅଛି, ଖାଇବା ସୁବିଧା ଅଛି, ଦୋକାନ ବି ଅଛି, ସବୁ ଫ୍ରୁଟ୍ସ ସବୁ ମିଳେ ସେଠି। ବସ୍ ବି ସେପଟେ ଲାଗେ, ଏଇଠି ବାଁ ପଟେ। ତ ନମ୍ବର ଅନୁସାରେ ବସ୍ ଲାଗେ, କେଉଁ ନମ୍ବର ରୁଟ୍, କେଉଁ କେତେ ନମ୍ବର ରୁଟ୍, କେଉଁ କେଉଁ ବସ୍ ଯାଏ, ସବୁ ଲାଗେ ଏଇଠି। ଆମ ପଟକୁ ତ ସେ 17 ନମ୍ବର ଆଉ 21, 22ରେ ଲାଗେ। ଦେଖିବା ଆସୁଛି କେତେବେଳେ ଆମ ବସ୍ ଗୋପୀନାଥ, ଯାହାକି ଭିଙ୍ଗାରପୁରରୁ ଆସେ, ଭିଙ୍ଗାରପୁର ଟୁ କଣ୍ଟିଲୋ। ସେଇଟା ଆସିନି, 10ଟା ଲାଗିବ, 10ଟା 5 10ରେ। ଏଇଠି ଦେଖ, ରୁଟ୍ ନମ୍ବର, ନମ୍ବର ଅନୁସାରେ ବସ୍ ଲାଗିବ କି କେଉଁ କେଉଁ ବସ୍ଟା କେଉଁ ନମ୍ବରରେ ଲାଗିବ, କେତେ କୁଆଡ଼େ ଯିବ, ସେଇଟା ସବୁ ଅଛି। ଆମ ବସ୍ ଆସିନଥିଲା, ଛିଡ଼ା ହେଇ ବୋର୍ ଲାଗିଲା। ମାଆଙ୍କ ସାଥିରେ ଟିକେ ମସ୍ତି କଲି। ପଚାରୁଥିଲି କି ଗାଁକୁ ଗଲେ ଆଉ କେବେ ଆସିବୁ, କ'ଣ ନାହିଁ। ମା ସବୁ କଥା କହୁଥିଲେ, ମୁଁ ଆଉ ଆସିବିନି, ତୁମେ ରୋଷେଇ କରିକି ବାପା ମା ଖା, ବାପା ପୁଅ ହଇରାଣ ହୁଅ, ଏମିତି କହୁଥିଲେ। ହେଲେ ସେମିତି କିଛି ନାହିଁ, ମା ଆସିବେ ହେରି। ଗୋଟେ ବାହାଘରରେ ଯାଉଛନ୍ତି, ବାହାଘରରେ ଆସିବେ ହେରି 2-3 ଦିନ ରହିକି। ଦେଖିବା କେଉଁଦିନ ଆସୁଛନ୍ତି। ବସ୍ ଆସୁନି ବୋଲି ମା କହୁଛନ୍ତି ଘରକୁ ପଳେଇବା, ବିରକ୍ତି ହେଇସାରିଲେଣି। ବସ୍, ଆମେ ଛିଡ଼ା ହେଲୁଣୁ, ବସ୍ ଆସିନି ଏତେ ଯାଏଁ। ଦେଖିବା କେତେବେଳେ ଆସୁଛି। ଫାଇନାଲି ବସ୍ ଆସିଯାଇଛି ଗୋପୀନାଥ। ମାଆଙ୍କୁ ବି ସିଟ୍ ମିଳିଯାଇଛି, ସାଇଡ଼୍ ସିଟ୍। ଇଏ ହେଉଛନ୍ତି ବହୁତ ପୁରୁଣା କଣ୍ଡକ୍ଟର ଗୋପୀନାଥ ବସ୍ର। ବହୁତ ବର୍ଷ ହେଲା ରହିଲାଣି। ଏ ବସ୍ ବି ଆମ ପଟେ ବହୁତ ବର୍ଷ ହେଲା ଚାଲିଲାଣି। ଗୋପୀନାଥ ଭିଙ୍ଗାରପୁର କଣ୍ଟିଲୋ ଯାଏ, ଏଥିରେ ହିଁ ଆମେ ଯାଉ ପ୍ରାୟ ଟାଇମ୍। ଚାଲିଲା ଗାଡ଼ି, ଆମେ ଚାଲିଲୁ, ମା ବି ଗଲେ। ମୁଁ ଯାଉଛି ମୋ ରୁମ୍କୁ। ବସ୍ ଚାଲିଲା, 1:30 ଲାଗିବ କଣ୍ଟିଲୋରେ।